ଦେଶର ଅପେକ୍ଷା ପରେ ସୁପ୍ରିମକୋର୍ଟ ଏହାର ଅନ୍ତ ଘଟାଇଛନ୍ତି ଆଉ ନିର୍ଭୟା ଦୋଷୀଙ୍କୁ ଉଚିତ ନ୍ୟାୟ ଦେଇଛନ୍ତି। ଆଜି ସକାଳେ ହିଁ 5:30ରେ ନ୍ୟାୟ ମିଳିଛି ନିର୍ଭୟା ମାଆଙ୍କୁ ଆଉ 4 ଦୋଷୀ ଯବାନର ରାକ୍ଷସ ଯେଉଁମାନେ ଥିଲେ 8 ବର୍ଷ ତଳେ ନିର୍ଭୟାଙ୍କ ସହିତ ଘଟଣା ଘଟାଇଥିଲେ ତ ସେମାନଙ୍କୁ ଆଜି ଫାଶୀର ଖୁଣ୍ଟରେ ଝୁଲିବାକୁ ପଡ଼ିଛି। ମୁଁ ବର୍ତ୍ତମାନ କହିବି ଫାଶୀର ସେଇ ଲାଷ୍ଟ ଅଧଘଣ୍ଟା କେମିତି ଥିଲା, କାରଣ ଆପଣ ଜାଣିଥିବେ ସମସ୍ତେ କାଲି ମାନେ ରାତି ମାନେ ପର୍ଯ୍ୟନ୍ତ ବି ନ୍ୟୁଜ୍ ଆସିନଥିଲା, କନଫର୍ମ ବି ହୋଇନଥିଲା ଫାଶୀ ହେବ କି ନାହିଁ, କାରଣ କ୍ୟାବିନେଟ୍ ମିଟିଂ ଚାଲିଥିଲା, କ୍ୟାବିନେଟ୍ ମିଟିଂରେ ଫାଇନାଲ୍ ହୋଇନଥିଲା। ଲାଷ୍ଟ ଫାଇନାଲ୍ ହେଲା ସକାଳୁ ମାନେ ଭୋର ଭୋର ମାନେ 2:30-3 ପାଖାପାଖି ସମୟରେ ହେଲା, ସେତେବେଳେ ହିଁ ଡିସିସନ୍ ହେଲା ମାନେ ଫାଶୀ ହେବ ବୋଲି, ବଟ୍ ଏପଟେ ପ୍ରୋସେସ୍ ସରିଯାଇଥିଲା, ବଟ୍ କନଫର୍ମ ନଥିଲା ଯେ ଫାଶୀ ହେବ ବୋଲି। ତ ସଙ୍ଗେ ସଙ୍ଗେ ନ୍ୟୁଜ୍ ଆସିଲା ଆଉ ସଙ୍ଗେ ସଙ୍ଗେ ମାନେ ତାଙ୍କୁ ଫାଶୀ ପାଇଁ ଗାଧେଇବା ପାଇଁ କୁହାହେଲା, ଯେତେବେଳେ 3 ଭୋର 3 ବେଳୁ ଗାଧେଇବା ପାଇଁ କୁହାହେଲା ତ ସେମାନେ ଗାଧେଇଲେ, ବଟ୍ ନୂଆ ଲୁଗା ଯେଉଁଟା ପିନ୍ଧାଯାଏ ତ ସେମାନେ ପିନ୍ଧିବାକୁ ମନା କରିଥିଲେ। ତା'ପରେ ତାଙ୍କର ଖାଇବା ନାସ୍ତା ବି ସେମାନେ କିଛି ଖାଇନଥିଲେ, ଭୟ ଆତଙ୍କରେ ମାନେ ରହିଥିଲେ, ଗୋଟେ ଡର, ଆଉ ସମସ୍ତେ ବି କାନ୍ଦୁଥିଲେ ଆଉ ମୋତେ ଆମକୁ କ୍ଷମା କରିଦିଅ ବୋଲି କହୁଥିଲେ। ତା ଭିତରେ ବିନୟ ଅଧିକା କାନ୍ଦୁଥିଲା ଆଉ ସିଏ ମଧ୍ୟ ଯେତେବେଳେ ସବୁକିଛି ପ୍ରୋସେସ୍ ସରିଥିଲା ଆଉ କଳା କପଡ଼ା ମଧ୍ୟ ଗୁଡ଼ାଯାଏ ତ ସେତେବେଳେ ହାତ ବି ବନ୍ଧା ଯାଇଥାଏ ପଛପଟେ, ସେମାନେ ହାତ ବାନ୍ଧିବାକୁ ଦେଇନଥିଲେ, ବହୁତ ମାନେ ନଖରାମି ଦେଖାଇଥିଲେ, ବଟ୍ ଶେଷରେ ବି ହାତ ବନ୍ଧା ଯାଇଥିଲା। ତାପରେ ମଧ୍ୟ ବିନୟ ବହୁତ ଜୋରରେ କାନ୍ଦିଥିଲା ଆଉ ଜମା ବି ଯିବାକୁ ଚାହୁଁନଥିଲା, ଯେଉଁଠି ଫାଶୀ ଘର ଥାଏ ବା ଫାଶୀ ଦିଆଯାଇଥାଏ ତ ଜମା ବି ଯିବା ପାଇଁ ଚାହୁଁନଥିଲା, ବଟ୍ ଯାହା ବି ତ ପ୍ରୋସେସ୍ ରହିଛି ସେଇଟା କରିବାକୁ ପଡ଼ିବ, ତାଙ୍କୁ ନିଆହୋଇଥିଲା ଫାଶୀ ଘର ପର୍ଯ୍ୟନ୍ତ। ଫାଶୀ ଘରକୁ ଯିବା ପର୍ଯ୍ୟନ୍ତ ସେମାନଙ୍କ ଆଖିରେ କେବଳ ଲୁହ ଥିଲା, ବିନୟ ଆଖିରେ ଅଧିକା ଲୁହ ଥିଲା, ସେମାନେ କିଛି ବି ଖାଇନାହାନ୍ତି କି ନାସ୍ତା ବି କରିନାହାନ୍ତି, ନୂଆ ଲୁଗା ପିନ୍ଧିନାହାନ୍ତି, କେବଳ ମୁହଁରେ କପଡ଼ା ଲୁଗା ପୁରୁଣା ଲୁଗା ସେମାନେ ପିନ୍ଧିଛନ୍ତି। ପବନ ଜହ୍ଲାଦ ମଧ୍ୟ ସେମାନଙ୍କୁ ଧରିଛନ୍ତି, ତାପରେ ବହୁତ ସିକ୍ୟୁରିଟିରେ ସେମାନେ ଆସିଥିଲେ, ଯାହା ଜେଲ୍ ପ୍ରଶାସନ ପକ୍ଷରୁ ଥାଏ ତାଙ୍କର ଯାହା ବି ପ୍ରୋସେସ୍ ଥାଏ ସେଇ ପ୍ରୋସେସ୍ରେ ସେମାନେ ଆସିଛନ୍ତି, ବଟ୍ ଆସିବାକୁ ବିନୟ କେବେ ବି ଚାହୁଁନଥିଲା, ବହୁତ ମାନେ ଜୋରରେ ଭୁ ଭୁଇକି କାନ୍ଦୁଥିଲା ଆଉ କହୁଥିଲା ଆମକୁ କ୍ଷମା କରିଦିଅ, ବଟ୍ କେମିତି କ୍ଷମା କରାଯିବ ଶେଷ ମୁହୂର୍ତ୍ତରେ ଏମିତି କେବେ ବି ହେଇପାରିବନି, ଯଦି ସେଇ 8 ବର୍ଷ ତଳେ ସେମାନେ ସେତିକି ହିଁ ଭାବିଥାନ୍ତେ ମେ ବି ଆଜିଟା କିଛି ହେଇପାରିଥାନ୍ତା। ସେମିତି ଅକ୍ଷୟଙ୍କ କଥା କହିବି, ଅକ୍ଷୟଙ୍କର ତାଙ୍କ ସ୍ତ୍ରୀ କଥା ତ ଆପଣ ଜାଣିଥିବେ କେମିତି ମାନେ ଲାଷ୍ଟ ସମୟରେ ସେ କେତେ ମାନେ କାନ୍ଦିଛନ୍ତି, କେତେ ନେହୁରା ହେଇଛନ୍ତି, ବଟ୍ କୌଣସି କଥା ସେମାନଙ୍କର ଶୁଣାଯାଇ ନାହିଁ। ଶେଷରେ ଆଜି ସକାଳେ 5:30ରେ ଏମାନଙ୍କୁ ଫାଶୀ ଦିଆଯାଇଛି, ପବନ ଜହ୍ଲାଦ ଫାଶୀ ଦେଇଛନ୍ତି ବା ଲିବର ଟାଣିଛନ୍ତି, ଆଉ ଜଣେ ମଧ୍ୟ ଜେଲ୍ କର୍ମଚାରୀ ମଧ୍ୟ ତାଙ୍କର ଲିବର ଟାଣିଛନ୍ତି, କାରଣ 4 ଜଣଙ୍କୁ ଯେହେତୁ ସାଙ୍ଗରେ ଫାଶୀ ଦିଆହେଇଥିଲା ତ 2 ଲିବର ଥାଏ, ତ 2 ଲିବରକୁ ଟାଣିବା ପାଇଁ 2 ଲୋକ ଦରକାର, ତେଣୁ ପବନ ଜହ୍ଲାଦ ସହିତ ଆଉ ଜଣେ ଜେଲ୍ କର୍ତ୍ତୃପକ୍ଷ ଯିଏ ଥିଲେ ସିଏ ଲିବର ଟାଣିଛନ୍ତି। ତାପରେ ହିଁ ତାଙ୍କର ସବୁ ଯାହା ବି ଲିଗାଲ୍ ପ୍ରୋସିଜର୍ ଥାଏ, ପୋଷ୍ଟମର୍ଟମ୍ ଥାଏ କି ଡକ୍ଟର ମାନେ ଆସିଥାନ୍ତି ଚେକ୍ କରିଥାନ୍ତି ମାନେ ସତରେ ମୃତ୍ୟୁ ହେଇଛି କି ନାହିଁ, ତ ସବୁକିଛି ପ୍ରୋସେସ୍ ଏମିତି ହିଁ ରହିଥିଲା। ତାପରେ ମଧ୍ୟ ସେମାନଙ୍କୁ ନିଆଯାଇଥିଲା ପୋଷ୍ଟମର୍ଟମ୍ ପାଇଁ, ତ ପାଖରେ ହସ୍ପିଟାଲ ସେ ଯେ ତିହାର ଜେଲ୍ ପାଖରେ ପାଖାପାଖି ହସ୍ପିଟାଲ ଥିଲା, DDU ହସ୍ପିଟାଲରେ ତାଙ୍କର ପୋଷ୍ଟମର୍ଟମ୍ କରାଯାଇଛି, ତ ଯାହା ଏମିତି ପ୍ରୋସିଜର୍ ସବୁ ଥିଲା। ବଟ୍ ଯାହା ବି ହଉ 8 ବର୍ଷ ପରେ ନିର୍ଭୟାଙ୍କ ମାଆଙ୍କୁ ନ୍ୟାୟ ମିଳିଛି, ଆଉ ନିର୍ଭୟା ଯିଏ ଜ୍ୟୋତି ସିଂ ଥିଲେ ତାଙ୍କୁ ବି ମଧ୍ୟ ନ୍ୟାୟ ମିଳିଛି, ଆଉ ସାରା ଭାରତବର୍ଷକୁ ମଧ୍ୟ ନ୍ୟାୟ ମିଳିଛି। ତ ଏମିତି ଆଉ କେବେ ବି ଦୁନିଆ ଭିତରେ ଏମିତି କାମ କେହି ନ କରନ୍ତୁ କି ଏମିତି ଦଣ୍ଡ ନ ଭୋଗନ୍ତୁ, କାରଣ ଏମାନେ ତ ଚାଲିଗଲେ, ତାଙ୍କର ଯେଉଁ 4 ବା 5 ଫ୍ୟାମିଲି ରହିଛନ୍ତି ସେମାନେ ଯେ କେତେ କଷ୍ଟ କେତେ ଦୁଃଖରେ ରହିବେ ସେମାନଙ୍କୁ ହିଁ ଜଣା। ତ ଦେଖାଯାଉ, ଭଗବାନଙ୍କ ଉପରେ ସବୁ ନିର୍ଭର କରେ। ତ ଆପଣମାନଙ୍କୁ ଏସବୁ କ'ଣ ଲାଗିଛି ଏସବୁ ବିଷୟରେ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।